ଆମର ପାରାଦ୍ୱୀପ ପୌରପାଳିକା ତରଫରୁ ସ୍ୱାୟତ୍ତଶାସନ ଦିବସ 2018 ଅଗଷ୍ଟ 31ରେ ପାଳନ କରାଯାଉଛି। ମୁଁ ୱାର୍ଡ ନମ୍ବର 14ର ଅନ୍ତେବାସୀ ତଥା ବୁଦ୍ଧିଜୀବୀମାନଙ୍କୁ ଆମର ସ୍ୱାୟତ୍ତଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପାରାଦ୍ୱୀପ ଏକ ଆନ୍ତର୍ଜାତୀୟ ବନ୍ଦର, ତା ମଧ୍ୟରେ ପାରାଦ୍ୱୀପ ପୌରପାଳିକା ଏଠି ଗଠନ କରାଯାଇଛି। ପାରାଦ୍ୱୀପ ବନ୍ଦର ଭିତରେ ଯେଉଁ ପୌରପାଳିକା ଅଛି, ସ୍ୱଚ୍ଛ ଆଉ ନିର୍ମଳ କରିବା ପାଇଁ ଏ ଅନ୍ତେବାସୀମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ାଉଛୁ। କେମିତି ଏକ ନମ୍ବର ପାରାଦ୍ୱୀପ ବନ୍ଦର ଭିତରେ ପାରାଦ୍ୱୀପ ପୌରପାଳିକା ଏକ ନମ୍ବର ରହିବ, ତତ୍ମଧ୍ୟରେ 14 ନମ୍ବର ୱାର୍ଡ କେମିତି ନିର୍ମଳ ଆଉ ସବୁଜ ସୁନ୍ଦର ରହିବ, ସ୍ୱଚ୍ଛ ରହିବ, ମୁଁ 14 ନମ୍ବର ୱାର୍ଡର ଅନ୍ତେବାସୀଙ୍କୁ ସମସ୍ତଙ୍କୁ ହାତ ବଢ଼େଇବା ଓ ସାହାଯ୍ୟ କରିବା ମୁଁ ଏକ କାମନା କରୁଛି।